ନମସ୍କାର, ଓଡ଼ିଶା ଦର୍ପଣ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ସାମାଜିକ ଦୂରତା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଶିଶୁ ସୁରକ୍ଷା ଓ ସଚେତନ ହେଲେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତିବିଶେଷ ସଚେତନ ହୋଇଥାନ୍ତି। ଏହି ଭାବଧାରାକୁ ରେଡ଼କ୍ରସ୍ ସ୍ୱେଚ୍ଛାସେବୀମାନେ ଗ୍ରହଣ କରି ବରକାନୀ ଗ୍ରାମ ପଞ୍ଚାୟତର ନାରାୟଣପୁର ଗ୍ରାମରେ ଯେଉଁ ପିଲାମାନେ ଘରେ ନ ରହି ଗ୍ରାମ ଦାଣ୍ଡରେ ଖେଳକୁଦରେ ମାତିଥିଲେ, ସେମାନଙ୍କୁ ଡାକି ପ୍ରଥମେ ମାସ୍କ ବଣ୍ଟନ କରିଥିଲେ। ସମବେତ ପିଲାମାନଙ୍କୁ ନେଇ କାଠି ଓ ଗୋଟି ସାହାଯ୍ୟରେ ମାଟି ଉପରେ ନିଜେ ନିଜର ସାମାଜିକ ଦୂରତା ରଖିବାର ଗୋଲାକୃତି ଅଙ୍କନ କରି ସଚେତନ ହୋଇଥିଲେ। ଏହି ଲକଡାଉନ ସମୟରେ ଘରେ ରହି ସୃଜନଶୀଳତା ବିକାଶ ପାଇଁ ଗୀତ, ଗଳ୍ପ, ଚିତ୍ରାଙ୍କନ, ପୁସ୍ତକ ଅଧ୍ୟୟନ ତଥା ବୈଜ୍ଞାନିକ ମନୋବୃତ୍ତି ନେଇ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ବୁଝାଇଥିଲେ। ବଲାଙ୍ଗୀର ଜିଲ୍ଲାର ରେଡ଼କ୍ରସ୍ ସୋସାଇଟି ସମ୍ପାଦକ ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶଙ୍କର୍ଷଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୁନିୟର ରେଡ଼କ୍ରସ୍ ପରାମର୍ଶଦାତା ରାମ ନାରାୟଣ ଦାସ, ରବିଚନ୍ଦ୍ର ପରସାଏ ତଥା ଜୁନିୟର ଦିବ୍ୟରଞ୍ଜନ ଦାସ ପ୍ରମୁଖ ଏହି ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।